ମୋକିମ ଭାଇ, ଆପଣ ତ ଏହା ମାନିବେ ନା, ରାଜ୍ୟ ରାଜନୀତିରେ ବିଜେଡ଼ି ସର୍ବଶକ୍ତିମାନ। ମୁଁ ମାନିବାକୁ ଟିକେ ପ୍ରସ୍ତୁତ ନୁହଁ। କେବଳ ସରକାର ରହିଗଲେ, କେବଳ ସରକାରରେ ରହିଗଲେ ଯେ ସର୍ବଶକ୍ତିମାନ ହେଇଗଲେ, ସେ କଥା ପଡ଼ିନାହିଁ। ଯେପରି ଭାବରେ ମ୍ୟାନିପୁଲେଟ୍ ସେମାନେ କରୁଛନ୍ତି, ଯଦି ନବୀନ ପଟ୍ଟନାୟକଙ୍କର ଏତେ ଲୋକଶ୍ରଦ୍ଧା ଅଛି ଏବଂ ଲୋକ ତାଙ୍କୁ ଭଲ ପାଉଛନ୍ତି, ତାହେଲେ ସେ ଇଲେକ୍ସନ୍ରେ ଏପରି ଆଚରଣ କରନ୍ତେ ନାହିଁ ଯାହା ସାଧାରଣତଃ ସେମାନେ ବିଜୁ ଜନତା ଦଳ କରୁଛନ୍ତି। 2024 ବିରୋଧୀଙ୍କ ଭୂମିକା କ'ଣ ରହିବ ଓଡ଼ିଶାର ରାଜନୀତିରେ? ବିଲକୁଲ ଲଢ଼ିବୁ ଆମେ ନବୀନ ପଟ୍ଟନାୟକଙ୍କ ସହିତ। ଲଢ଼ୁଛନ୍ତି ତ, ସେମିତି ଲଢ଼ା ନାହିଁ, ପୁରା ଲଢ଼ିବୁ ଜୋରସେ। ନୂଆ ସଭାପତି ଆସିଛନ୍ତି, ନୂଆ ଟିମ୍ ତିଆରି ହେବ, ନୂଆ ଫୋର୍ସ ନେଇକି ଆମେ ଯିବୁ ଫିଲ୍ଡ ଉପରକୁ ଏବଂ ବିଲକୁଲ ବ୍ଲକରୁ ନେଇକି ରାଜ୍ୟ ରାଜଧାନୀ ପର୍ଯ୍ୟନ୍ତ ଲଢ଼ା ହେବ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ମନ୍ତବ୍ୟ ଦେଲେ, ଗୋଟେ ହଇଚଇ ସୃଷ୍ଟି ହେଲା ଯେ ଏଇଠି ବିଜେଡ଼ି ବିଜେପି ମିଶିକି ଅଛନ୍ତି। ଏତେ ଆପଣ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ଯେ କଂଗ୍ରେସ ଉପରେ ଆହୁରି ଟିକେ କଡ଼ା ମନ୍ତବ୍ୟ ଦେଲେ? ସେ କହିଲେ କଂଗ୍ରେସ କେଉଁଟା ଅଛି ଯେ? ଆଜି ମୋତେ ପଚାରୁଥିଲେ ଟିଭିରେ ବାଇଟ ଦେଲା ଆଡ଼କୁ ଯେ ନବୀନ ପଟ୍ଟନାୟକ ଜାଣିଥିଲେ ଦ୍ରୌପଦୀ ମୁର୍ମୁ ପ୍ରେସିଡ଼େନ୍ସିଆଲ କ୍ୟାଣ୍ଡିଡ଼େଟ୍ ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ ବୋଲି ପ୍ରଧାନମନ୍ତ୍ରୀ। ନବୀନ ପଟ୍ଟନାୟକ କ'ଣ ଜାଣିନାହାନ୍ତି, ନବୀନ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଦୁଇଟି ସିମ୍ବଲ, ଏକ ଦଳ, ଦୁଇ ଜଣ ହେଉଛନ୍ତି ଏ ରାଜ୍ୟର ଶତ୍ରୁ। କୌଣସି କାରଣବଶତଃ କଂଗ୍ରେସ ଆମେ କହିବା ବି ମଧ୍ୟ ଭଲ ଲାଗୁନି, ଆମେ ଆସିପାରିନାହୁଁ ସେ ସ୍ତରକୁ ଲଢ଼ିବା ପାଇଁ, କିନ୍ତୁ 2024 ନିର୍ବାଚନ ଏକ ନିର୍ଣ୍ଣାୟକ ନିର୍ବାଚନ ହେବ। ଇଏ ଯେଉଁ ଦମ୍ଭୁକ୍ତି ଯାହା ପଲ୍ସ ଦେଖୁଛୁ ସାଧାରଣ ଲୋକଙ୍କର, ଲୋକ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ। ଆପଣ ସାଧାରଣ ଲୋକଙ୍କ ପଲ୍ସ ଦେଖୁଛନ୍ତି, କିନ୍ତୁ ସାଧାରଣ ଲୋକ କଂଗ୍ରେସ ନେତାଙ୍କ ପଲ୍ସ ଦେଖିବେ ନାହିଁ? କଂଗ୍ରେସ ନେତା ମୁଁ କହିଲି ପରା, କଂଗ୍ରେସ ନେତାଙ୍କ ପଲ୍ସ ବି ଠିକ୍ ହେବ, ସାଧାରଣ ଲୋକ ଆମକୁ ଗ୍ରହଣ କରିବେ ଏବଂ ଆମେ ଲୋକଙ୍କ ପାଇଁ ଲଢ଼େଇ କରିବୁ ଏବଂ ଆଗାମୀ 24 ଆମର ଟାର୍ଗେଟ୍ ରହିବ। ଏବେ ପିସିସି ସଭାପତିଙ୍କ ସହିତ ଛାଇପୁରୀ ରହୁଛନ୍ତି କଂଗ୍ରେସର ଭେଟରାନ୍ ଲିଡର ସୁରେଶ ମହାପାତ୍ର, ଇଏ ଟିକେ ଅଡ଼ୁଆ ଲାଗୁଛି କି ମୁଖିମ ଭାଇଙ୍କୁ? ଯେତେ ଲୋକ ବସିଯାଇଥିଲେ ଯଦି ସେମାନେ ଉଠିକି ଆସିବେ ବର୍ତ୍ତମାନ କାମ କରିବା ପାଇଁ, ସେଟା ଆହୁରି ଷ୍ଟ୍ରେଙ୍ଗଥନ୍ କରିବ କଂଗ୍ରେସକୁ। ଆମେ ମଧ୍ୟ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନରେ ମିଳିତ ଭାବେ ପ୍ରଚାର କରୁଥିଲୁ କଟକ ସହରରେ, କୌଣସି ଡିଫରେନ୍ସ ଓପିନିଅନ୍ ନାହିଁ କାହା ଭିତରେ। ଏବଂ ଯଦି ସେ ମଧ୍ୟ ଆଗ୍ରହ ସହ ଆସି କଂଗ୍ରେସ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଶରଦ ବାବୁଙ୍କ ସହିତ, ନିଶ୍ଚିତ ରୂପେ ତାଙ୍କ ଅଭିଜ୍ଞତା କଂଗ୍ରେସକୁ ଆହୁରି ଷ୍ଟ୍ରେଙ୍ଗଥନ୍ କରିବ। ଏବେ ଦେଖନ୍ତୁ, ଏବେ ଓଡ଼ିଶାରୁ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ, ତ ଆପଣଙ୍କୁ ବି ଏ ପ୍ରଶ୍ନ ସ୍ୱାଭାବିକ ଯେ ଆପଣ ପାର୍ଟିକୁ ଦେଖିବେ ନା ମାଟିକୁ ଦେଖିବେ? ଆମେ ଯେଉଁ ଦଳରେ ଅଛୁ ସେ ଦଳର ନିଷ୍ପତ୍ତି ଅନୁସାରେ ଆମେ ଆଗକୁ ଯିବୁ। ପାର୍ଟିର ନିଷ୍ପତ୍ତି ଆପଣଙ୍କ ନିଷ୍ପତ୍ତି, କିନ୍ତୁ ଆପଣ ବ୍ୟକ୍ତିଗତ ଭାବରେ ପାର୍ଟି କି ମାଟି ଏ ସମ୍ପର୍କରେ କହିବେ ନାହିଁ, ଉଚିତ ନୁହଁ। ଆପଣଙ୍କ ବିଜେଡ଼ି ସହିତ ସମ୍ପର୍କ କେମିତି? ମୁଁ କହିପାରିବି ନାହିଁ। ଆପଣ ସମ୍ପର୍କ କେମିତି? ମୁଁ ନିଜେ ଜାଣିନି ବୋଲି କହିପାରିବିନି ବୋଲି କହୁଛି। ଆପଣଙ୍କୁ ସମସ୍ତେ କଟକରେ ଗୋଟେ ଆମ୍ ଆଦମୀ ଭଳିଆ ଦେଖନ୍ତି, ଆପଣ ଆମ୍ ଆଦମୀ ଭଳିଆ ରୁହନ୍ତୁ ବି, ତ ଆଗକୁ ମୁଖିମ ଭାଇ ଆମ୍ ଆଦମୀ ହେବେନି ତ? ଦେଖନ୍ତୁ, ଆମ୍ ଆଦମୀ ଅଛୁ ଆମେ, କଂଗ୍ରେସ ଦଳ ଆମକୁ ଆମ୍ ଆଦମୀ ହିସାବରେ ଗଢ଼ି ତଡ଼ିବା ପାଇଁ ବ୍ୟବସ୍ଥା କରିଛି। ନିଶ୍ଚିତ ରୂପେ ଆମେ କଂଗ୍ରେସ ଦଳ ରାଜ୍ୟରେ କଂଗ୍ରେସ ଦଳର ଆମ୍ ଆଦମୀ ପାର୍ଟିର ନେତୃତ୍ୱ ମୁଖିମ ଭାଇ ନେବେ କି ସେ ଅଲଗା, ହଁ ଇଏ ବି ଗୋଟେ ଚର୍ଚ୍ଚା ଆପଣଙ୍କୁ ନେଇକି। ଏବେ ତ ରକମ ରକମର ଚର୍ଚ୍ଚା ନା ଆପଣଙ୍କୁ ନେଇକି, କିଏ କହୁଛି ବିଜେଡ଼ି ସହିତ ବାତଚିତ ଚାଲିଛି। ଦେଖନ୍ତୁ, ଜାନକିବାଲା ପଟ୍ଟନାୟକ କହୁଥିଲେ ଯେତେବେଳେ ରାଜନୀତି ରହିବ ଚୁପ୍ ହେଇ ବସିଲେ ମଧ୍ୟ ଚର୍ଚ୍ଚା ହେବା ଉଚିତ। ଲୋକ ଯଦି ଚର୍ଚ୍ଚା କରୁଛନ୍ତି ମୋର କିଛି କହିବାର ନାହିଁ, ଚର୍ଚ୍ଚାର ଖୋରାକ ବି ଆପଣ ଯୋଗାଉଛନ୍ତି? ମୁଁ କିଛି ଖୋରାକ ଯୋଗାଉନି, ମୁଁ ଚୁପ୍ ହେଇ ବସିଛି, କିନ୍ତୁ ଚର୍ଚ୍ଚା ଲୋକ ସ୍କ୍ରିନ୍ ନହେଇକି ଅନ୍ ସ୍କ୍ରିନ୍ ନହେଇକି ଆପଣ ବି ମାନେ ଖୋରାକ ଯୋଗାଉଛନ୍ତି ଚର୍ଚ୍ଚା? ତ ଇଏ ଯେଉଁ ଚର୍ଚ୍ଚା ହେଉଛି ଯେ ଆଗାମୀ ଦିନରେ ହୁଏତ ରାଜ୍ୟରେ ଆମ୍ ଆଦମୀ ପାର୍ଟିର ମଙ୍ଗ ଧରିପାରନ୍ତି ମହମ୍ମଦ ମୁକିମ, ଆପଣଙ୍କ ମୂଳରୁ କହିଛି କଂଗ୍ରେସ ସହିତ ରହିଛି, କଂଗ୍ରେସ ସହିତ ରହିବି। ଧନ୍ୟବାଦ ମହମ୍ମଦ ମୁକିମ।